ଗାଡ଼ି ଭିତରେ ଥିଲେ ଭାରତୀୟ ସେନା। ଅଚାନକ ଗୁଳିମାଡ଼ କରିଚାଲିଲେ ଆତଙ୍କବାଦୀ। ଯବାନଙ୍କ ଗାଡ଼ି ଉପରେ ହୋଇଥିଲା ଗୁଳିର ବର୍ଷା। ଗାଡ଼ି ଭିତରେ ହିଁ ଶହୀଦ ହୋଇଗଲେ 5 ଜଣ ଯବାନ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ। ଯବାନଙ୍କ ଗାଡ଼ି ଉପରେ ଗୁଳିର ବର୍ଷା। ଲୁଚିକି ଥିଲେ, ଅଚାନକ ଗୁଳିମାଡ଼ କଲେ। ଯବାନମାନେ କିଛି ବି ବୁଝିପାରିଲେ ନାହିଁ। ଟଳି ପଡ଼ିଲେ ଜଣକ ପରେ ଜଣେ ଭାରତୀୟ ଯବାନ। ଆଉ ଆତଙ୍କବାଦୀଙ୍କ ଗୁଳିରେ ପୁଣି ଥରେ ଆଜି ଭାରତର ମାଟି ରକ୍ତାକ୍ତ ହୋଇଛି। ମାସକ ଭିତରେ ଦୁଇ ଦୁଇ ଥର ହୋଇଛି ଭାରତୀୟ ସେନା ଉପରେ ବଡ଼ ଧରଣର ଆକ୍ରମଣ। ପ୍ରତିଟି ଭାରତୀୟଙ୍କ ଆଖିରୁ ଆଜି ଲୁହ ଝରିଛି। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରର ପୁଞ୍ଚ ଏବଂ ରାଜୌରୀ ସେକ୍ଟରରେ ହୋଇଛି ପ୍ରଚଣ୍ଡ ଗୁଳିର ବର୍ଷା। ରାତିର ଅନ୍ଧାରରେ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଯବାନଙ୍କ ଟ୍ରକ୍ ଏବଂ ଜିପ୍ସି ଉପରକୁ ହୋଇଥିଲା ଗୁଳିମାଡ଼। ଟିକେ ଏହି ଟ୍ରକ୍କୁ ଦେଖନ୍ତୁ। ଏ ହେଉଛି ଆତଙ୍କବାଦୀଙ୍କ ଆକ୍ରମଣର ମୂକ ସାକ୍ଷୀ, ଯାହା ଦେହରେ ରହିଛି ଅନେକ ଗୁଳିର ଚିହ୍ନ। ଗୁଳିର ଗଭୀରତାରୁ ଜଣାପଡ଼ୁଛି ଯବାନଙ୍କ ସହ କ'ଣ ହୋଇଥିବ। ଟ୍ରକ୍ ଏବଂ ଜିପ୍ସିର ଦେହସାରା ଖାଲି ଗୁଳିର ଚିହ୍ନ ରହିଛି, ଯାହାକୁ ଆତଙ୍କବାଦୀମାନେ ଚଳାଇଛନ୍ତି। ଖାଲି ଟ୍ରକ୍ ନୁହେଁ, କିଛି ଗୁଳି ଆମ ଯବାନମାନଙ୍କ ଦେହରେ ମଧ୍ୟ ବାଜିଥିଲା, ଯେଉଁଥିରେ ଦୁଇ କ୍ୟାପ୍ଟେନଙ୍କ ସହ 5 ଜଣ ଭାରତୀୟ ସେନା ଶହୀଦ ହୋଇଯାଇଛନ୍ତି। ସୂଚନା ମୁତାବିକ, ପୁଞ୍ଚ ଏବଂ ରାଜୌରୀ ସେକ୍ଟର ହେଉଛି ଜଙ୍ଗଲମୟ। ସେହି ସ୍ଥାନରେ ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ସ୍ଥାନାନ୍ତରିତ ହେଉଥିଲେ ଯବାନ, ଯେଉଁ ସମୟରେ ଆଗରେ ଜିପ୍ସି ଥିଲା ଏବଂ ପଛରେ ଥିଲା ଆର୍ମି ଟ୍ରକ୍, ଯେଉଁଥିରେ ଯବାନମାନେ ଭର୍ତ୍ତି ହୋଇ ରହିଥିଲେ। ଆଉ ଠିକ୍ ସନ୍ଧ୍ୟା ସମୟରେ ହୋଇଥିଲା ଆକ୍ରମଣ। ଆତଙ୍କବାଦୀମାନେ ଗାଡ଼ିକୁ ଘେରିଯାଇ ଆକ୍ରମଣ କରିଥିଲେ। ଯଦି ଦେଖିବା, ପୁଞ୍ଚ ଏବଂ ରାଜୌରୀ ହେଉଛି ଘଞ୍ଚ ଜଙ୍ଗଲ। ଉପରୁ ଏବେ ପାସ୍ ମଧ୍ୟ ଖୋଲା ରହିଛି, ଯେଉଁଥିପାଇଁ ଏମିତି ଆକ୍ରମଣ ବାରମ୍ବାର ହେଉଛି। ତେବେ ମାସକ ମଧ୍ୟରେ ଏହା ସେନା ଉପରେ ଦ୍ୱିତୀୟ ବଡ଼ ଧରଣର ଆକ୍ରମଣ, ଯାହାକୁ ନେଇ ଏବେ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ପୁଞ୍ଚ ଏବଂ ରାଜୌରୀ ଅଞ୍ଚଳରେ ଏପ୍ରିଲ ଓ ମେ ମାସରେ ମଧ୍ୟ ଆତଙ୍କବାଦୀ ଆକ୍ରମଣରେ 10 ଜଣ ଯବାନ ଶହୀଦ ହୋଇଥିଲେ। Bureau report, Odisha Bhaskar.